ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ତ ବହୁତ ଭଲ ଅଛୁ। ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମେ ଦୁଇ ଜଣ ଚାଲିଲୁ ଆମ ପରିବାର ଲୋକଙ୍କୁ ଦେଖା କରିବା ପାଇଁ। ଆସନ୍ତୁ ଦେଖିବା ପରିବାରରେ କିଏ କିଏ ଅଛନ୍ତି ସମସ୍ତେ। ଆରେ ସାମ୍ନାରେ ଦୁଇ ଜଣ ବସି ପଡ଼ିଲେ, କକା ଆଉ ସାନ ଝିଆରୀ। ତାଙ୍କର କ'ଣ ଗୋଟେ କଥା ହେଉଛନ୍ତି, ଆମକୁ ଶୁଭୁନି। ସେ ଗୋଟେ କ'ଣ ଇଶାରାରେ ଇଶାରା କଥା ହେଉଛନ୍ତି। ତାପରେ ଏଠି ଭିଡ଼ିଓ ବନେଇଲା ବେଳେ ସାଇକି ଟିକେ ଲାଜ ଲାଗୁଛି, ଟିକେ ତ ନୁହଁ, ବହୁତ ଲାଜ ଲାଗୁଛି। ତାପରେ ବଡ଼ ଦେଇ ଆମର ସିରିୟସ୍ କଥା କହୁଛନ୍ତି, ସମସ୍ତେ ମନ ଦେଇକି ଶୁଣୁଛନ୍ତି। ଖାସ କରିକି ନଣନ୍ଦ ଆଉ ତାଙ୍କର ବଡ଼ ଝିଅ ମନ ଦେଇକି ଶୁଣୁଛନ୍ତି ମୋ ବୋଉ କ'ଣ କହୁଛି। ତାପରେ ଏଠି ସାନ ଝିଅ ଆଉ କକା ବି ବସି ଯାଇଛନ୍ତି, ମନ ଦେଇକି ଶୁଣୁଛନ୍ତି। ତାପରେ ଇଏ କହିଲେ ଭୋକ ଲାଗିଲାଣି, ବରା ଘୁଗୁନି ଆଣି ସମସ୍ତେ ମିଶିକି ଖାଇଲେ। ହଉ ହଉ ରେ, ମୋତେ କେହି ଡାକୁନ ନା? ନ ଡାକ, ମୁଁ ତ ଲୋଭେଇ ଦେଇଛି, ସମସ୍ତଙ୍କର ପେଟ କାଟିବ। ନାଇଁ ନାଇଁ, ସେମିତି ନାଇଁ, ମୁଁ ବି ଟିକିଏ ଖାଇଛି, ବାସ୍ ଟିକିଏ ଖାଇଛି, ବହୁତ ସାରା ଖାଇନି। ତାପରେ ଏଠି ସାଇ ଆମର ଟିକିଏ ମସ୍ତି କଲା ସମସ୍ତଙ୍କ ସହିତ। ମସ୍ତି କରିବା ଭିତରେ ତାପରେ ସେ କିଛି କଥାକୁ ନେଇକି ହସିଲେ। ତାଙ୍କର ମନେ ମନେ ହସିଲେ, କାହାକୁ କହିଲେ ନାହିଁ। କିନ୍ତୁ ତାଙ୍କ ହସ ଦେଖି ଏମାନେ ସମସ୍ତେ ହସିଲେ। ଏମାନଙ୍କ ହସର କାରଣ ସିଏ ଜାଣିନାହାନ୍ତି, ତାଙ୍କର ହସର କାରଣ ଏମାନେ ଜାଣିନାହାନ୍ତି। ନିଜେ ନିଜେ ହସି ଚାଲିଛନ୍ତି। ତାପରେ ସାନ ଝିଅ ତାର କକାଙ୍କ କଥା ମନ ଧ୍ୟାନ କର୍ଣ୍ଣ ସବୁ ଦେଇକି ଶୁଣୁଛି, ମୋ କକା କ'ଣ କହୁଛନ୍ତି। କକା ତାଙ୍କର ଉଡ଼େଇ ଉଡ଼େଇ କଥା କହୁଛନ୍ତି, ମାନେ ସମସ୍ତଙ୍କୁ ଟିକେ ହସେଇବା ପାଇଁ। ସେ ସେମିତି ନୁହଁ, ସିଏ ସବୁବେଳେ ଚାହାନ୍ତି ମଜାମସ୍ତିରେ ରହିବା ପାଇଁ। ସେ ନିଜେ ହସିବେ ଆଉ ସମସ୍ତଙ୍କୁ ହସେଇବେ। କାହାକୁ ସେ ଦୁଃଖରେ ଦେଖିଲେ ସେ ନିଜେ ବି ରହିପାରିବେ ନା। ଦେଖ, ମୋ ସ୍ୱାମୀ ନାଁରେ ମୁଁ କେତେ ଟେକି ଟେକି କହୁଛି ନା। ଆରେ ସେମିତି କିଛି ନା, ସେ ବହୁତ ଭଲ। ତାପରେ ଏଠି ବସିଲା ଆମ ସାନ ଝିଅ, ତାଙ୍କର କକାଙ୍କୁ ପଚାରୁଛନ୍ତି, କକା ତମେ ଛୋଟବେଳେ ଭଲସେ କେମିତି କ'ଣ ପଢ଼ୁଥିଲ, ତମର ଚପଲ ଥିଲା କି ନାହିଁ, କଲମ ଥିଲା କି ନାହିଁ, ଏସବୁ କଥା କହୁଛି। କକା ସବୁ ତାକୁ ପୁରୁଣା କଥା କହୁଛନ୍ତି, ତାଙ୍କର ଆଗରୁ ଯାହା ହେଇଥିଲା ସବୁ। ହେଲା ପରେ ସମସ୍ତେ କଥାବାର୍ତ୍ତା ସରିଗଲା। ତାପରେ ଆମେ ବାହାରିଲୁ ବଜାର ଯିବା ପାଇଁ। ବଜାରରୁ କିଛି ଜିନିଷ ଆଣିବୁ ଖାଇବା ପାଇଁ। ତାପରେ ମୋ ସ୍ୱାମୀଙ୍କୁ କହିଲି ଟିକେ ଭିଡ଼ିଓ ବନେଇବା ପାଇଁ, ତାଙ୍କର ତ ପେନ୍ଦା ମୁହଁ ଦେବେ, ପେନ୍ଦା ମୁହାଁ। ସମସ୍ତେ ମିଶି ବଜାର ଗଲୁ। ବଜାର ଯିବା ବାଟରେ କିଛିଟା ଡ୍ରେସ୍ କିଣିଲୁ। ତାପରେ ଏଠି ଟୁଆଁ ଟୁଇଁ କୁଆଡ଼େ ଯାଇଥିଲେ ତାଙ୍କର, ଆସିଲେ ହସି ହସି ଆସୁଛନ୍ତି, ହେଲେ ଆମକୁ କହୁନାହାନ୍ତି, ନ କୁହ। ତାପରେ ଏଠି ସମସ୍ତେ ବସିଗଲୁ ଖାଇବା ପାଇଁ, କାରଣ ବହୁତ ଲେଟ୍ ହେଇଗଲାନି, ଘରକୁ ଯିବୁ। ସମସ୍ତେ ମିଶିକି ଏଠି ଖାଇଲୁ। ଏଠି ସବୁଠୁ ଅଧିକ କିଏ ଖାଉଛି ନା ବଙ୍ଗୁଲି ବୋଉ ସମସ୍ତଙ୍କଠୁ ଅଧିକ ଖାଉଛନ୍ତି। ସମସ୍ତେ ଖାଇସାରିବା ପରେ ଆମକୁ ବାହାରକୁ ଆସିଲେ ଛାଡ଼ିବା ପାଇଁ। ବହୁତ ଡେରି ହେଇଗଲାନି, 11ଟା 11:30 ଉପରେ ହେଇଗଲାନି, କାରଣ ବାହାର ଜାଗା, ଆମେ ଦୁଇ ଜଣ ଆସିବୁ, ସେଥିପାଇଁ ଆମେ ପଳେଇ ଆସିଲୁ, ରହିଲୁନୁ। ତ ତାପରେ ସମସ୍ତେ ଆମକୁ ବାହାରେ ଛାଡ଼ି ସାରିଲା ପରେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ତ ଭିଡ଼ିଓଟି ପ୍ରଥମେ ପ୍ରଥମେ ବନଉଛି, ଯଦି ତା ଭିତରେ କିଛି ବି ଭୁଲ ଭାଲ ଥିବ ତ ସମସ୍ତେ ଆମକୁ କ୍ଷମା କରିଦେବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ବହୁତ ସାରା ଭଲ ପାଇବା ଦେବେ। ଆଗକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ ବି କରନ୍ତୁ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ନିହାତି ଆବଶ୍ୟକ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଏକ ଭିଡ଼ିଓରେ ନିଶ୍ଚିତ ଆପଣମାନଙ୍କ ସହିତ ଦେଖା ହେବ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।